ଯେଉଁଠି ଫେଲ୍ ମାରେ ଆମ ବ୍ୟବସ୍ଥା ସେଇଠି କାମ କରେ ତାଙ୍କର ଫର୍ମୁଲା ଯେଉଁଠି ପହଞ୍ଚିପାରନ୍ତିନି ସରକାରୀ ବାବୁ ସେଇଠି ସେ କରନ୍ତି ଚମତ୍କାର ଯେଉଁଠି ବର୍ଷ ବର୍ଷ ଧରି ରାଜନୀତି କରେ ଅଶିକ୍ଷା ଅବ୍ୟବସ୍ଥା ଏବଂ ଦାରିଦ୍ର୍ୟ ସେଇଠି ସେ ସାଜନ୍ତି ଶିକ୍ଷାର ଅନନ୍ୟ ଅବତାର ରାୟଗଡ଼ା ଜିଲ୍ଲା ନିୟମଗିରିରେ ଡଙ୍ଗରିଆ ଏବଂ ଝରଣିଆ ଜନଜାତି ପିଲାଙ୍କ ପାଇଁ ସେମିତି ଜଣେ ମହିଳା ଏକୋଇଶ ବର୍ଷ ଧରି ସାଜିଛନ୍ତି ଶିକ୍ଷାର ଆଲୋକବର୍ତ୍ତିକା ସମସ୍ତଙ୍କ ପରିଚିତ ଶାନ୍ତନୁ ଅପା ଦେଖିବା News18 ଓଡ଼ିଆର ବିଶେଷ ରିପୋର୍ଟ ସେ ଯେବେଠୁ ଏଠି ପାଦ ରଖିଛନ୍ତି ଡଙ୍ଗରିଆ ଆଦିବାସୀଙ୍କ ମୁହଁରୁ ଉକୁଟି ଆସିଛି ହସ ସେ ଯେବେଠୁ ଅଣ୍ଟା ଭିଡ଼ିଛନ୍ତି ସଜାଡ଼ି ହୋଇଯାଇଛି ବିପର୍ଯ୍ୟସ୍ତ ଶୈଶବ ସେ ଯେବେଠୁ ହାତରେ ଧରେଇ ଦେଇଛନ୍ତି ଖଡ଼ି ଓ ସିଲଟ ଜନଜାତିଙ୍କ ମୂଳକରେ ବିଚ୍ଛୁରିତ ହୋଇଛି ଶିକ୍ଷାର ଆଲୋକ ହଁ ଅତ୍ୟନ୍ତ ସାଦାସିଧା ଏ ମହିଳା ରାୟଗଡ଼ା ଜିଲ୍ଲା ନିୟମଗିରି ଆଦିମ ଅଧିବାସୀଙ୍କ ପାଇଁ ଈଶ୍ୱର ଅବତାର ସମ କମ୍ବେଶୀ ଗାଁରେ ହିଁ ଏଇ କସ୍ତୁରବା ଚାଲିଛି ବୋଲିକରି ଆଜି କମ୍ବେଶୀ ଗାଁ ପିଲା ଆଜି ଭୁବନେଶ୍ୱର ବେଳା ଯାଏଁ ମାନେ କଲେଜ ଯାଏଁ ପାଠ ପଢ଼ିଲେଣି ଏଇ କସ୍ତୁରବା ସଂସ୍ଥାକୁ ଆମେ ଆମର ମନ୍ଦିର ଡଙ୍ଗରିଆମାନଙ୍କର ମନ୍ଦିର ବୋଲି ଭାବୁଛୁ ଆଉ ଆମର ଶାନ୍ତନ ପାତ ଆମ ପାଇଁ ଗୋଟେ ଭଗବାନ ତୁଳ୍ୟ ମା ତୁଳ୍ୟ ଅଛନ୍ତି ଶାନ୍ତନୁ ମହାପାତ୍ର ସମସ୍ତଙ୍କର ଅତି ପ୍ରିୟ ଶାନ୍ତନୁ ଅପା ଦୀର୍ଘ ଦୁଇ ଦଶନ୍ଧି ହେଲାଣି ନିୟମଗିରି ପାଦଦେଶର ଖମ୍ବେଶୀ ଗାଁରେ କସ୍ତୁରବା ଗ୍ରାମସେବା କେନ୍ଦ୍ର ନାଁରେ ଚାଟଶାଳୀ ଚଳାଇଛନ୍ତି ଶାନ୍ତନୁ ଗୋଟିଏ ଲକ୍ଷ୍ୟ ଆଦିବାସୀଙ୍କ ଅନ୍ଧାରୀ ମୂଳକରେ ଅଶିକ୍ଷା ଓ ଅସଚେତନତାର ଅନ୍ଧଗଳିରେ ହଜିଯାଉଥିବା ଶୈଶବକୁ ଶିକ୍ଷାର ଆଲୋକ ଦେଖାଇବା ଜଙ୍ଗଲ ପାହାଡ଼ରେ ଲେସି ହେଉଥିବା କେବେ ସ୍କୁଲର ପିଣ୍ଡା ମାଡ଼ିନଥିବା ଜନଜାତି ଝରଣିଆ ପିଲାଙ୍କୁ ସମାଜର ମୁଖ୍ୟଧାରାକୁ ଫେରାଇ ଆଣିବା ଏବେ ଶାନ୍ତନୁଙ୍କ ଚାଟଶାଳୀରେ ପଢ଼ୁଛନ୍ତି ତିରିଶରୁ ଅଧିକ ପିଲା ମୁଁ ଏବେ ଗାନ୍ଧୀ କସ୍ତୁରବାରେ ଅଛି ଆଗରେ ଏଇ ସ୍କୁଲରେ ପଢ଼ୁଥିଲି ଯେ ସେଠି ଭଲ ହେଲାନି ସେଥିପାଇଁ ଆସିକି ଅପାଙ୍କ ସ୍କୁଲରେ ପଢ଼ିଲି ଏଇଠୁ ବାହାରିଛନ୍ତି ଅନେକ ମେଧାବୀ ଛାତ୍ରଛାତ୍ରୀ ସହରରେ ଉଚ୍ଚଶିକ୍ଷା ଲାଭ କରି ଭଲ ଚାକିରି ବି କରିଛନ୍ତି ଶାନ୍ତନୁଙ୍କ ଚାଟଶାଳୀରେ ଛାଟ ଖାଇ ଶିକ୍ଷା ମନସ୍କ ହୋଇଗଲେଣି ଆଦିବାସୀ ପିଲାଏ କେମିତି ଏ ଶିକ୍ଷା ସାଧନାରେ ବାନ୍ଧି ହୋଇଗଲେ ଶାନ୍ତନୁ ସୁଦୂର କଟକ ଜିଲ୍ଲାରୁ ଘର ପରିବାରକୁ ତୁଚ୍ଛ କରି ଜନଜାତି ପିଲାଙ୍କ ଜଞ୍ଜାଳ ମୁଣ୍ଡେଇ ନେଲେ ହେଡ୍ ସେଣ୍ଟର ହେଲା କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲ୍ ଟ୍ରଷ୍ଟ ଆମର ସବୁଆଡ଼େ ଅଛି ଅନୁଷ୍ଠାନ ସବୁଆଡ଼େ ଅଛି ମୋତେ ଏଠି ପଠାଇଲେ ଏଠି ଆସିଲେ କେମିତି ମାନେ ଭଲ ପାଠ ପଢ଼ିବେ ବାହାରକୁ ବାହାରିବେ ସମସ୍ତଙ୍କ ସାଙ୍ଗରେ ମିଶିବେ ପିଲାମାନେ ହେଲେ ଦେଶର ଭବିଷ୍ୟତ ସବୁ ପ୍ରତ୍ୟେକ ସ୍କୁଲରେ ଭଲ ଭଲ ସ୍କୁଲରେ ପିଲାମାନେ ଯାଇ ମୋର ପଢ଼ୁଛନ୍ତି ମାଷ୍ଟର ବି ହେଇସାରିଲେଣି ଆଉ ଗୋଟେ ପିଲା ବି ଏବେ ଇଞ୍ଜିନିୟରିଂ କରୁଛି ନିୟମଗିରି ନିଘଞ୍ଚ ଓ ଚର୍ଚ୍ଚିତ ଏହି ପାହାଡ଼ମାଳା ପାଦଦେଶରେ ଥିବା ଅନେକ ଗାଁ ଗଣ୍ଡାରେ ସ୍କୁଲ ଘରଟିଏ ତିଆରି ହୋଇପାରୁନି ଯେଉଁ କିଛି ଗାଁରେ ସ୍କୁଲ ଅଛି ସେଠିକୁ ଆସୁନାହାନ୍ତି ଶିକ୍ଷକ ଆମ ଶିକ୍ଷା ବ୍ୟବସ୍ଥାର ଏ ବିଚିତ୍ର ଚିତ୍ରପଟ୍ଟରେ ଶାନ୍ତନୁ ଅପାଙ୍କ ଚାଟଶାଳୀ ଏକ ବିରାଟ ବ୍ୟତିକ୍ରମ ଯିଏ ସବୁ ବାଧାବିଘ୍ନକୁ ଅଣଦେଖା କରି ଶିକ୍ଷାର ଏ ଅନ୍ତୁଳି ଶାଳକୁ ସଳଖି ରଖିଛନ୍ତି ଖାଲି ଦରକାର ଟିକିଏ ସରକାରୀ ପ୍ରୋତ୍ସାହନ ଚାଟଶାଳୀର ରୂପରେଖକୁ ବଦଳାଇ ଦେବା ପାଇଁ ନିୟମଗିରିର ଜନଜାତି ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରାଇ ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି ନିୟମଗିରି ଅଞ୍ଚଳରୁ ନିରଞ୍ଜନ ପାଳ News18 ଓଡ଼ିଆ